ଆଜି ଆମେ ଶିଖିବା ଆଳୁ ପକୁଡ଼ି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସରୁ ଲମ୍ବା କଟା ହୋଇଥିବା ଆଳୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ସୁଜି, ବେସନ, କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ପିଆଜ, ଭୃସଙ୍ଗ ପତ୍ର, ଗୋଟା ଜିରା, ଖାଇବା ସୋଡ଼ା ଓ ଅଦା ଛେଚା। ପ୍ରଥମେ ଆଳୁରେ ବେସନ ଦେବା। କଟା ପିଆଜ, ଭୃସଙ୍ଗ ପତ୍ର, ଗୋଟା ଜିରା, ଖାଇବା ସୋଡ଼ା, ଅଦା ଛେଚା, କଞ୍ଚା ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ପକୁଡ଼ିକୁ କ୍ରିସ୍ପି କରିବା ପାଇଁ ଏଥିରେ ଅଳ୍ପ ସୁଜି ଦେବା। ଏହାପରେ ଆବଶ୍ୟକ ମୁତାବକ ପାଣି ଦେଇ ଏହାକୁ ଭଲ ଭାବେ ଗୋଳାଇ ନେବା। ମିଶ୍ରଣ ଆମର ପ୍ରସ୍ତୁତ ହୋଇଯାଇଛି। ପକୁଡ଼ି ଛାଣିବା ପାଇଁ କରେଇ ଗରମ କରି ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ପକୁଡ଼ି ଛାଣିବା। ପକୁଡ଼ିକୁ ଧିମା ଆଞ୍ଚରେ ଲାଲ କରି ଛାଣିବା। ଏବେ ଆମର ପକୁଡ଼ି ପ୍ରସ୍ତୁତ ହେଇଗଲାଣି। ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପକୁଡ଼ି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.